ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଛି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସର୍ବଜଗତରେ କରୋନା ଭାଇରସ୍ ଯୋଗୁଁ ଯେଉଁ ଲକଡାଉନ୍ ଲାଗୁ ହୋଇଅଛି, ସେଥିପାଇଁ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, କୌଣସି କାମ କରିପାରୁନାହାନ୍ତି। ନିଜର ଜୀବନ ବା ପରିବାରର ଭରଣ ପୋଷଣ ନିମନ୍ତେ ବହୁତ କଷ୍ଟ ଅନୁଭବ କରୁଛନ୍ତି ଏବଂ ଠିକ୍ ସେହି ସମୟରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ, ପିତା ପରମେଶ୍ୱରଙ୍କ ସମ୍ମୁଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ପିତା, ଏହି ଲକଡାଉନ୍ ଠାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେବା ନିମନ୍ତେ ସାହାଯ୍ୟ କର। ସେ ପ୍ରକାର କରୋନା ଭାଇରସରୁ ପ୍ରଭୁ ଆମର ଏ ଭାରତକୁ ଏବଂ ସମସ୍ତ ଜଗତକୁ ପ୍ରଭୁ ତୁମେ ରକ୍ଷା କର, ତୁମେ ସୁସ୍ଥ କର। ତୁମେ ସୁସ୍ଥତାକାରୀ ପରମେଶ୍ୱର ଅଟ ପ୍ରଭୁ, ତୁମେ ସାହାଯ୍ୟ କର। ଏହି ପ୍ରକାର ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହା ବହୁତ ସୁନ୍ଦର ପ୍ରାର୍ଥନା ଅଟେ, କିନ୍ତୁ ବାକ୍ୟରେ ଏ ପ୍ରକାର ଲେଖା ଅଛି। ମୁଁ ଆପଣମାନଙ୍କୁ ଦୁଇଟି ବାକ୍ୟ ମାତ୍ର ଜଣାଇବା ପାଇଁ ଚେଷ୍ଟା କରୁଛି। ପ୍ରଥମ ବାକ୍ୟ ହେଉଛି ଗୀତ ସଂହିତା 127 ପର୍ବ ତାର 1 ପଦ। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ଲକଡାଉନ୍ ସହିତ ପ୍ରତ୍ୟେକ ମାସ୍କ ବ୍ୟବହାର କରିବାକୁ ପଡ଼ିବ ଏବଂ ସୋସିଆଲ ଡିଷ୍ଟାନ୍ସ ବ୍ୟବହାର କରିବାକୁ ପଡ଼ିବ ଏବଂ ବାହାରକୁ ଯାଇ ଯେକୌଣସି ଜିନିଷ କିଣିବା ବେଳେ କିମ୍ବା ଧରିବା ବେଳେ ବା ଭିତରକୁ ଆସିବା ବେଳେ ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ। ଅତି ଅତ୍ୟନ୍ତ ଆବଶ୍ୟକ କାମ ଥିଲେ ହେଁ ବାହାରକୁ ଯାଆନ୍ତୁ, ନଥିଲେ ପ୍ରତ୍ୟେକ ଘରେ ରହନ୍ତୁ। ଏହି ପ୍ରକାର ଯେ ସରକାର ନିୟମ ରଖିବା ହେତୁ ସେ ନିୟମ ଅନୁସାରେ ଅନେକ ଲୋକମାନେ ଚାଲୁଛନ୍ତି, ପ୍ରତ୍ୟେକ ଚାଲୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ ଯେ ଲକଡାଉନ୍ ହେଲା ଉତ୍ତାରେ ପାଖାପାଖି ଏବେ 30 ଦିନ ହେଉଛି, ଗୋଟେ ମାସ ହେଲା ଲକଡାଉନ୍ ହେଲା ଉତ୍ତାରେ, ସୋସିଆଲ ଡିଷ୍ଟାନ୍ସ ରଖାଗଲା ଉତ୍ତାରେ ଏ କରୋନା ଭାଇରସର କେସ୍ କମିବାକୁ ପଡ଼ିବ। କିନ୍ତୁ ଆମେ ଦେଖିପାରୁଛୁ ଯେ ଦିନକୁ ଦିନ କରୋନା ଭାଇରସ ବଢ଼ିବାକୁ ଚାଲିଛି। ତେବେ କ'ଣ ହେଲେ ଏ କରୋନା ଭାଇରସ ବନ୍ଦ ହେବ, ଉଣା ହେବ? ଏଠାରେ ପିତା ପରମେଶ୍ୱର କହୁଛନ୍ତି, ପବିତ୍ର ଆତ୍ମା କହୁଛନ୍ତି ଯେ ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ତାର ଅର୍ଥ ହେଉଛି, ଯଦି ସଦାପ୍ରଭୁ ରକ୍ଷା କରନ୍ତି ତେବେ ନଗର ରକ୍ଷା ପ୍ରାପ୍ତ ହେବ। ସଦାପ୍ରଭୁ ରକ୍ଷା କଲେ ତେବେ ଯାଇ ନିଜର ରାଷ୍ଟ୍ର ରକ୍ଷା ପ୍ରାପ୍ତ ହୋଇପାରିବ। ସଦାପ୍ରଭୁ ରକ୍ଷା କଲେ ହିଁ ଭାରତବର୍ଷ ବା ଭାରତ ଦେଶ ରକ୍ଷା ପ୍ରାପ୍ତ ହୋଇପାରିବ। ଯଦି ପରମେଶ୍ୱର ରକ୍ଷା ନ କରନ୍ତି, ସଦାପ୍ରଭୁ ରକ୍ଷା ନ କରନ୍ତି, ପ୍ରଭୁ ଯୀଶୁ ଯଦି ରକ୍ଷା ନ କରନ୍ତି, ତାହେଲେ ଯେତେ ପ୍ରକାର ଭାବରେ ସରକାର ପରିଶ୍ରମ ପଡ଼ିଲେ ମଧ୍ୟ କୌଣସି ଲାଭ ନାହିଁ। ସେଥିପାଇଁ ପ୍ରତ୍ୟେକ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ହେଲେ ବର୍ତ୍ତମାନ ଖ୍ରୀଷ୍ଟିଆନମାନଙ୍କର ପ୍ରାର୍ଥନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନଙ୍କୁ ବିଶ୍ୱାସ କରିଛନ୍ତି ସେମାନଙ୍କର ପ୍ରାର୍ଥନା କ'ଣ? ମାନେ ପ୍ରଭୁ, ଏହି ସମୟରେ ଏହି ବନ୍ଧନରୁ ତୁମେ ମୁକ୍ତ କର, ଲକଡାଉନରୁ ମୁକ୍ତ କର ପ୍ରଭୁ, ତୁମେ ସୁସ୍ଥ କର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ବହୁତ ସୁନ୍ଦର ପ୍ରାର୍ଥନା। କିନ୍ତୁ ପ୍ରଭୁ ସାହାଯ୍ୟ କରିବାକୁ ହେଲେ, ପ୍ରଭୁ ସୁସ୍ଥ କରିବାକୁ ହେଲେ ବାଇବଲରେ ଏ ପ୍ରକାର ଲେଖା ଅଛି। ତାହା ହେଉଛି ଦ୍ୱିତୀୟ ବଂଶାବଳୀ ତାର 7ର 14 ପଦରେ ଏ ପ୍ରକାର ପ୍ରଭୁଙ୍କର ବାକ୍ୟ ଲେଖା ଅଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ସୁସ୍ଥ କର ପ୍ରଭୁ, ସୁସ୍ଥ କର ପ୍ରଭୁ ବୋଲି ପ୍ରାର୍ଥନା କରୁଛୁ, ଠିକ୍ ଅଛି, କିନ୍ତୁ ପରମେଶ୍ୱର କେବେ ସୁସ୍ଥ କରିବେ? ସଦାପ୍ରଭୁ କେବେ ସୁସ୍ଥ କରିବେ? ସେ କହୁଛନ୍ତି ଯେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରିବା ଦ୍ୱାରା। ପ୍ରଥମ ବିଷୟ ହେଉଛି ନମ୍ର କରିବା, ଦ୍ୱିତୀୟ ବିଷୟ ହେଉଛି ପ୍ରାର୍ଥନା କରିବା, ତୃତୀୟ ବିଷୟ ହେଉଛି ଯେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ଚତୁର୍ଥ ବିଷୟ ହେଉଛି କୁପଥରୁ ଫେରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଗୋଟିଏ ବିଷୟ ପୁରାପୁରି ଭାବେ ବୁଝିପାରୁନାହାନ୍ତି। ସେ ବିଷୟ କ'ଣ? ମାନେ ମୁଁ ତିନୋଟି ବିଷୟ ଆପଣଙ୍କୁ କହିବା ଯାଉଛି। ପ୍ରଥମ ବିଷୟ ହେଉଛି ଅନୁତାପ କରିବା। ଅନୁତାପର ଅର୍ଥ ମୁଁ ଭୁଲ କଲି, ମୁଁ ଭୁଲ କଲି, ତା ହେଉଛି ଅନୁତାପ। ମନ ପରିବର୍ତ୍ତନ, ତାର ଅର୍ଥ ହେଉଛି ଦ୍ୱିତୀୟ ବିଷୟ ମନ ପରିବର୍ତ୍ତନ। ତାର ଅର୍ଥ ଯେ ମୁଁ ତାହା ଆଉ ଭୁଲ ଆଉ କେବେ କରିବି ନାହିଁ। କିନ୍ତୁ ତୃତୀୟ ବିଷୟ ହେଉଛି କୁପଥରୁ ଫେରିବା। ମାନେ ଯେଉଁ ଭୁଲକୁ କଲ ବୋଲି ଭାବିଥିଲ, ଯାହାକୁ ମୁଁ ଆଉ କରିବି ନାହିଁ ବୋଲି ମନ ପରିବର୍ତ୍ତନ କଲ, ସେହି ଭୁଲ ବା ସେହି କୁପଥରେ ଆଉ ପୁନର୍ବାର ନ ଯାଇ ସେହି ପଥରୁ ପ୍ରଭୁଙ୍କ ଆଡ଼େ ଫେରିବା। ତାର ଅର୍ଥ ହେଉଛି ପୁରାପୁରି ଭାବରେ କୁପଥ ଆମେ ପରିତ୍ୟାଗ କରିବା। ଈଶ୍ୱରଙ୍କ ଲୋକମାନେ ପ୍ରଭୁଙ୍କ ନିକଟରେ ନମ୍ର ହେଉଛନ୍ତି, ଅନୁତାପ କରୁଛନ୍ତି, ମନ ପରିବର୍ତ୍ତନ ମଧ୍ୟ କରୁଛନ୍ତି, କିନ୍ତୁ କୁପଥରୁ ଫେରୁନାହାନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କ ଦାସ ହିସାବରେ, ପ୍ରଭୁଙ୍କର ଜଣେ ସେବକ ଭାବେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଏହି ବାକ୍ୟର ଅର୍ଥ ଟିକେ ବହୁତ ଭଲ ଭାବରେ ଆମେ ବୁଝି ଯଦି ପ୍ରଭୁଙ୍କ ଆଡ଼େ ନମ୍ର ମାତ୍ର ନ ହୋଇ, ଅନୁତାପ ମାତ୍ର ନ କରି, ମନ ଫେରାଇବା ମାତ୍ର ନ କରି କେଉଁ ପଥରୁ ଫେରିବା ଦ୍ୱାରା, ତେବେ ଯେ ପରମେଶ୍ୱର ସ୍ୱର୍ଗରୁ ତାଙ୍କରି ଲୋକମାନଙ୍କର ପ୍ରାର୍ଥନା ସେ ଶ୍ରବଣ କରି ପାପ କ୍ଷମା କରି ସେ ଦେଶକୁ ସୁସ୍ଥ କରିବେ। ଏଥିପାଇଁ ଦୟାକରି ପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ମୋତେ ଏହି ବାକ୍ୟ, ଏହି ବିଷୟ ଜଣାଇବା ପାଇଁ ପ୍ରେରଣା ଦେବା ହେତୁ ମୁଁ ଆପଣମାନଙ୍କୁ ଏ ବିଷୟ ଜଣାଉଛି। ଦୟାକରି ଏହି ବାକ୍ୟ ଟିକେ ଶୁଣନ୍ତୁ ଏବଂ ଆସନ୍ତୁ ନିଜକୁ ନିଜେ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ତେବେ ପ୍ରକୃତ ଭାବରେ ସଦାପ୍ରଭୁ ଏହି କରୋନା ଭାଇରସରୁ କିମ୍ବା କୋଭିଡ଼-19 ଏ ଯେଉଁ ରୋଗଠାରୁ ସମସ୍ତଙ୍କୁ ସେ ସୁସ୍ଥ କରିପାରିବେ। କେବଳ ଗୋଟିଏ ନଗର ମାତ୍ର ନୁହଁ, ସମଗ୍ର ପୃଥିବୀ ସେ ସୁସ୍ଥ କରିବେ। ସେ ସତ୍ୟ ପରମେଶ୍ୱର ଅଟନ୍ତି। ଏଥିପାଇଁ ଆସନ୍ତୁ ମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଏହି ଛୋଟ ବିଷୟ ମୁଁ ଆପଣମାନଙ୍କୁ କହୁଅଛି। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆମେନ୍। Praise the Lord.